ଶତ୍ରୁତାକୁ କେନ୍ଦ୍ର କରି ମାରଣାନ୍ତକ ଆକ୍ରମଣ। ମୁଣ୍ଡକୁ ପଥରରେ ଛେଚିଲେ ଦୁର୍ବୃତ୍ତ, ଫଳରେ ମୁଣ୍ଡରେ ପଡ଼ିଲା 40 ଶିଶି। ବ୍ରହ୍ମପୁର ସହର ସ୍ଥାନ ବଜାରରେ ଘଟିଛି ଏହି ଅଭାବନୀୟ ଘଟଣା। ବ୍ରହ୍ମପୁରର 1 ୱାର୍ଡର ପୂର୍ବତନ କର୍ପୋରେଟର କୁଶିଆ ସେଠୀଙ୍କ ସାନ ପୁଅ ଗୌରବ ସେଠୀଙ୍କୁ ସ୍ଥାନୀୟ ସାନ ବଜାର ଛକଠାରେ କରାଯାଇଛି ଏପରି ଆକ୍ରମଣ। ଗତକାଲି ରାତିରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ଆତଙ୍କିତ ଆକ୍ରମଣ କରି ପଥର ସାହାଯ୍ୟରେ ମୁଣ୍ଡକୁ ଛେଚି ଦେଇଥିବା ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ଆକ୍ରମଣକାରୀମାନେ ନାବାଳକ ଏବଂ ସମସ୍ତ ନାବାଳକ ବଡ଼ବଜାର ଥାନା ଅନ୍ତର୍ଗତ ଧାନବେରା ସାହିରେ ଥିବା ବ୍ରହ୍ମପୁର ଏସ୍ଡିପିଓ କହିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ କର୍ପୋରେଟରଙ୍କ ପୁଅ ଗୌରବ ସିଂଙ୍କ ସେଟିଙ୍କୁ ଏପରି ଆକ୍ରମଣ କରାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହୋଇରହିଛି। ସେହିପରି ତାଙ୍କ ମୁଣ୍ଡରେ 40 ସ୍ଟିଚ୍ ମଧ୍ୟ ପଡ଼ିଛି। ସେପଟେ ଏହି ଘଟଣାରେ କିଛି ନାବାଳକ ସମ୍ପୃକ୍ତ ଥିବା ବ୍ରହ୍ମପୁର ଏସ୍ଡିପିଓ କହିଛନ୍ତି। ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ପୁଲିସ ମଧ୍ୟ ତଦନ୍ତ ଚଳାଇଛି। ବ୍ରହ୍ମପୁରରୁ ସତ୍ୟ ଚେତନ ପରିଡ଼ାଙ୍କ ରିପୋର୍ଟ ଉପର ଓଡ଼ିଶା।